ଆଉ ଦିନ କେଇଟା ପରେ ବଦଳିବ କାନ୍ଥର କ୍ୟାଲେଣ୍ଡର, ବିଦାୟ ନେବ 2020, ଆସିବ ନବବର୍ଷ। କିନ୍ତୁ 2020 ଦେଇଥିବା ଅନୁଭବର ଅନୁଭୂତିକୁ ଭୁଲି ପାରିବେ ନାହିଁ ରାଜ୍ୟବାସୀ, କାରଣ ଏହାର କ୍ଷୟକ୍ଷତିର ଆକଳନ ସବୁଠି ଅସମ୍ଭବ। ସବୁଠୁ ଅଧିକ କ୍ଷୟକ୍ଷତି ସହିଛି ଏ ବର୍ଷର ଶିକ୍ଷାବର୍ଷ। ଆଶା, ନିରାଶା ଓ ସମ୍ଭାବନା ଭିତରେ ଶେଷ ହେବାକୁ ଯାଉଛି ଶିକ୍ଷାବର୍ଷ। କୋଭିଡ୍ କାୟାରେ ଦୋହଲି ଯାଇଛି ଚଳିତ ବର୍ଷର ଶିକ୍ଷାବର୍ଷ। କୋଭିଡ୍-19ର ଭୟାବହତା ଏତେ ରହିଥିଲା ଯେ 2020 ଆରମ୍ଭରୁ ହିଁ ଶିକ୍ଷା ସ୍ଥିତି ଭୁଶୁଡ଼ିଲା। ପ୍ରାଥମିକରୁ ବିଶ୍ୱବିଦ୍ୟାଳୟ ଯାଏ ସବୁ ଶିକ୍ଷା ଅନୁଷ୍ଠାନ ଅଥର୍ବ ହୋଇ ପଡ଼ି ରହିଛି। ଦୀର୍ଘ 9 ମାସ ହେବ ବିଦ୍ୟାଳୟ ଦୁଆର ମାଡ଼ିନାହାନ୍ତି ଛାତ୍ରଛାତ୍ରୀ। ନୂଆବର୍ଷ ଆରମ୍ଭ ହେବାକୁ ଆଉ କିଛି ଦିନ ରହିଛି, ହେଲେ ସବୁ ଶିକ୍ଷାନୁଷ୍ଠାନରେ ତାଲା ଝୁଲୁଛି। ପ୍ରଥମେ ଜୁଲାଇରୁ ନୂଆ ଶିକ୍ଷା ଆରମ୍ଭ ହେବ କୁହାଗଲା, ତାପରେ ସେପ୍ଟେମ୍ବର, ଅକ୍ଟୋବର ଏଭଳି ମାସ ପରେ ମାସ ଗଡ଼ି ଚାଲିଲା। ଆଉ ଏବେ ନୂଆ ବର୍ଷରେ କ'ଣ ହେବ ଶିକ୍ଷା ବ୍ୟବସ୍ଥା, ତାକୁ ନେଇ ମଧ୍ୟ ଅନିଶ୍ଚିତତା ଘେରରେ ରହିଛି। ଅନଲାଇନ୍ ପାଠପଢ଼ା ବି ଛାତ୍ରଛାତ୍ରୀଙ୍କ ପାଖରେ ସଠିକ୍ ଢଙ୍ଗରେ ପହଞ୍ଚି ପାରିଲା ନାହିଁ। ଅନଲାଇନ୍ ଶିକ୍ଷାର ଯେଉଁ ବ୍ୟବସ୍ଥା କରାହେଲା, ସେ ଅନଲାଇନ୍ ଶିକ୍ଷାରେ ପାଖାପାଖି 30% ଛାତ୍ରଛାତ୍ରୀ ମାତ୍ର ସଫଳତା ହାସଲ କଲେ ବା ବେନିଫିଟ୍ ପାଇଲେ ବା ସୁଯୋଗ ପାଇଲେ, କିନ୍ତୁ ଆଉ ଯେଉଁ 70% ଛାତ୍ରଛାତ୍ରୀ ସେମାନେ ସବୁ ଦୂରଦୂରାନ୍ତ ପାର୍ବତ୍ୟ ଅଞ୍ଚଳରେ ରହନ୍ତି ଏବଂ ରିମୋଟ୍ ଏରିଆରେ ରହୁଥିବାରୁ ନେଟୱାର୍କ ଫ୍ୟାସିଲିଟି ନଥାଏ, ଇଣ୍ଟରନେଟ୍ ଆକ୍ସେସିବିଲିଟି ନଥାଏ, ଏବଂ ସେମାନେ ମଧ୍ୟ ଗରିବ ପିଲା ହୋଇଥିବାରୁ ତାଙ୍କ ପାଖରେ ସ୍ମାର୍ଟଫୋନ୍ ବା ଲ୍ୟାପଟପ୍ ନଥାଏ ବା ଟାବଲେଟ୍ ନଥାଏ, ସେଥିପାଇଁ ସେମାନେ ଶିକ୍ଷାଦାନରୁ ବଞ୍ଚିତ ହେଲେ। ଏଇ କଥା ଆମ ରାଜ୍ୟ ସରକାର ଉପଲବ୍ଧି କରିଛନ୍ତି, କିନ୍ତୁ କଥା ଏଠି ଉଠୁଛି ଯେଉଁ ପାରମ୍ପରିକ କ୍ଲାସରୁମ୍ ଶିକ୍ଷା, ଯେଉଁ ଅଫ୍ଲାଇନ୍ ପାରମ୍ପରିକ ଶିକ୍ଷାଦାନ ଯେଉଁ ହୁଏ, ତା'ର ସବଷ୍ଟିଚ୍ୟୁଟ୍ କେବେ ହେଲେ ଅନଲାଇନ୍ ଶିକ୍ଷା ହୋଇପାରିଲା ନାହିଁ କି ହୋଇପାରିବ ନାହିଁ। ମୋତେ ଉପାନ୍ତ ଜିଲ୍ଲାରେ ମୋବାଇଲ୍ ପାଠପଢ଼ା ପାଇଁ ମାଇଲ୍ ମାଇଲ୍ ବାଟ ଯିବା ସହ ପାହାଡ଼ ଗଛ ଉପରେ ବସି ଛାତ୍ରଛାତ୍ରୀ ପାଠ ପଢ଼ୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ରେଡିଓ, ହ୍ୱାଟ୍ସଆପ୍, ଟିଭି ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାଗଲା ସତ, ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ତାହା ଯଥେଷ୍ଟ ହୋଇପାରିଲା ନାହିଁ। 30% ସିଲାବସ୍ କଟ୍ କରି ନୂଆ ସିଲାବସ୍ ଭିତରେ ପାଠ ପଢ଼ାଇ ପରୀକ୍ଷା କରିବାର ଘୋଷଣା କରାଗଲା, ହେଲେ ତାହା ବି ସମ୍ଭବ ହୋଇପାରିଲା ନାହିଁ। ତାଙ୍କ ଅଣ୍ଡା ନିଅନ୍ତୁ, ଚାଉଳ ନିଅନ୍ତୁ, ଆମ ସ୍କୁଲ ଫେରେଇ ଦିଅନ୍ତୁ। ଆମେ ଏତେ 2 କିଲୋମିଟର ଦୂର ଯାଇପାରିବୁନି, କାହିଁକି ନା ସେଠି ଆମେ ଡର ମାଡ଼ୁ, ଗୋଟେ ପିଲା ଏଇଟା ଆକ୍ସିଡେଣ୍ଟ ହେଇଗଲାନି। ଆମ ବାପା ମା ତ ଘରେ ରହୁନାହାନ୍ତି, ସେ ବିଲକୁ ପଳେଇଯିବ ଚାଷ କରିବା ପାଇଁ, ଆମେ ଯାଇପାରିବୁ ଏତେ ବାଟ? ଆସିଲା ବେଳକୁ କିଏ ଆଣିବ, ଗଲାବେଳେ କିଏ ନେଇକି ଯିବ? ଜେଇ, ନିଟ୍, ଆଡଭାନ୍ସ ଜେଇ ପରୀକ୍ଷା ଭଳି ଅନେକ ପରୀକ୍ଷା ବାରମ୍ବାର ବାତିଲ ହୋଇଛି। ଆବାସିକ ସ୍କୁଲଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ଗାଁ ଯାଇ ପିଲାଙ୍କୁ ପାଠ ପଢ଼ାଇ ଅନେକ କୋଭିଡ୍ ପଜିଟିଭ୍ରେ ଆକ୍ରାନ୍ତ ହୋଇପଡ଼ିଥିବାର ଘଟଣା ବି ସାମ୍ନାକୁ ଆସିଥିଲା। ଅନ୍ୟପଟେ ସ୍କୁଲ ଖୋଲି ପାଠ ପଢ଼ିବା ପାଇଁ ରାସ୍ତା ଉପରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। କରୋନାର ଆତଙ୍କ ଭିତରେ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ସରକାର କରିଥିଲେ ଅନେକ ଚେଷ୍ଟା। ଅଫ୍ଲାଇନ୍ରେ ପାଠପଢ଼ା ଠପ୍ ହୋଇଯିବାରୁ ଅନଲାଇନ୍ରେ ଆରମ୍ଭ କରିଥିଲେ ପାଠପଢ଼ାର ବ୍ୟବସ୍ଥା, ହେଲେ ସବୁ ଛାତ୍ରଛାତ୍ରୀଙ୍କ ପାଖରେ ଏହି ଅନଲାଇନ୍ ପାଠପଢ଼ା ପହଞ୍ଚିବା ସମ୍ଭବ ହୋଇପାରିଲା ନାହିଁ। ମାଲକାନଗିରିରୁ ଖାରବେଳ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।